जय जगन्नाथ सांग मैंने आपण मैंने भलरे अच्छा तो मुझे भलरे अच्छे आपण मैंने सेमती भल था आम मैंने भी भलरे अच्छु आपण आशीर्वाद भी भलरे अच्छे आज भाई आ दीदी आसवे घर को मटन जाऊँ आने आपण मैंने देखिए रेसिपी केमी होती केमी दीदी भाई आसी समस्त देखा देखी आम भाणीजी तीन टा जगह भाणीजी आसवे आपण मैंने देखिए आपण मैंने भल अच्छा तो सब सेमती ही भल था आपण मान खुशी आम भल अच्छु आमे आपणकर आशीर्वाद आम भी भल अच्छु कृष्णा भी शोची कृष्णा भी भल अच्छे कुहू भी भल अच्छे समस्ते भल अच्छा सुंदर पदार आसी पहुँची गलु ସବୁ ଆଉ ଆରମ୍ଭ କରି ମଟନ ଭଲ ନଥିବ ଆଡ଼କୁ ସବୁ ମାଛ ସୁନ୍ଦରପଦା ମାଛ ମାର୍କେଟ ତ ବଡ଼ ମାଛ এইটা কেতে কমেইবেନି କିଛି ଆଜ୍ଞା ଏଇଟା ମୁଁ 600 କରିଥିଲି ଏଟା ଟ୍ରେଟା ସଇଲାନି ସଇଲାଇ ଏଟା 400 ନା ଶୁଣ ଭାଇ 50 ବାପୁ ଚୁଙ୍ଗୁଡ଼ି ନେଇଯିବେ କି ସାଇନା ପାଇଁ चुंगुड़ी केते नेखा माउसी 350 ये चुंगुड़ी भी भल अच्छे बाबा पाखे बुलुची किणिया को आई माछ बापनो मटन खाइलाई मटन खाई मटन खाई
ଆଜି ହବ ମଟନ ଝୋଳ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଜା ପଖାଳ। ହଁ ଦେଖା ଆଉ ଥରେ କରିଦେଇ ଦେଖା କ'ଣ କହିବି। ଖାଲି ଜରି ଟିକେ ଟିକେ ଶୁଣୁଛି। ପିଆଜ କଟା ସରିଛି, ମଟନ ପାଇଁ ଆଳୁ କଟା ହେଇଯାଇଛି, ମସଲା ରେଡ଼ି। ଏବେ ହବ ମଟନ ହବ। ମଟନ ଏବେ ଭାଇ ଦିଦି ଆସିଯିବେ ନା, ସେଥିପାଇଁ ଶୀଘ୍ର ମଟନ ରନ୍ଧା ହେଉଛି। ନରମ ଭାତ ରନ୍ଧା ହେଉଛି। ଉଷ୍ଣ ଭାତ ସରିଯାଇଛି। କୁହୁ ଆଉ କ୍ରିଷ୍ଣା ଟିଭି ଦେଖୁଛନ୍ତି। ନଙ୍ଗୁ ସବୁବେଳେ ନଙ୍ଗୁ ଟିଭି ଦେଖା ଚାଲିଛି। କିଏ ଏ ସଙ୍ଗ ବସିଛନ୍ତି, ଏ ବୋଉ। हाँ गुजराती से आगे आलू ठिया छुटकी ଅଛି हाँ कोटा मसला वो कौन ରନ୍ଧା ତିଆରି ବହୁତ ବଢ଼ିଆ ଲାଗେ, ସେଥିପାଇଁ ବୋଉ ଆଜି କରିବେ। ମଟନ ବହୁତ ବଢ଼ିଆ ଲାଗେ। ଲଙ୍କା ଗୁଣ୍ଡ ପକେଇଦେବା, ସାଙ୍ଗେ ସାଙ୍ଗେ ପକେଇବା ଭିତରେ ମସଲାଟା ଛାଡ଼ିଦେବ, କାହିଁକି ନା ପିତା ଲାଗିବ। ଲଙ୍କା ଗୁଣ୍ଡ ପୋଡ଼ିଗଲେ ପିତା ଲାଗିବ, ତ ସେଥିପାଇଁ ଶୀଘ୍ର ଶୀଘ୍ର ମସଲାଟା ଛଡ଼ା ହେଇଗଲା। ଚିକେନ ହଉଛି ମଟନ
मटन काय म्हणतो এইটি মটন খাচ্ছি এটা কোন এই মটন খাচ্ছি সেপটে খাচ্ছি পেঁয়াজ देखो मटन मटन Kiko पका पकाला चिकन मटन मटन पकाला मटन कसा हो मटन कसा आलू अच्छी दीटा खोजिगा क्या से कलर आलू सेपटे गई सेपटे आलू गई देखी मुझे धोइल पानी पी के आसे मोटा बो हाथ काट तो आलू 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 पुआ केते दुष्ट देखिबा देखो मामा पापुनो क्रिस क्रिस ये तनाला क्रिस पापुनो एक कदेला मोबाइल उपरे पापुनो सुनो नहीं किछि दुष्ट पिलाइले पापुनु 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 चालू जी कहना दे रोसे घर जाउची बा मामा ओळौचंती मामा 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 कहाँ करूचा ओळौचा पापुनु पापुनु के हेरी पापुनु आपन आउ कोन अवस्था रे अछि कौन जेमति होउजी बापुनो हाँ खाली माडो खाइबो कृष्णा आउ खाली दुष्ट होउची किछि करई दउ नै मते हेलो देखि रे तू कौन कौन बा कौन कहू बाबा बाबा कौन कहू कृष्णा को देखो केते दुष्ट होउची वीडियो आगे ठीक किछि कहि किछि देखो कहू कोड़े गला कहूनो कह आज कौन खाइबू से किछि खाऊने ता पार्टी कौन है जे के जानी बिस्कुट खाई नदला किछि खाऊने मटन पेसर रे हमर बसी गला बोर क्लास रे नी खाउन मटन ने मटन कसा खाइलु देखिया ने खा कोनु आ गुटे डाइनिंग के ऊपर बसी खेलुछि सारे खाइ दो
ଆମ ଗେଷ୍ଟ ମାନେ ବାୟୁରେ ଆକୁ ଖୋଲି ଜବେଲେ ପସରିଛି ନା ଏ ଆମ ଗେଷ୍ଟ ଆଜି ଆସିଗଲେ ଦେଖନ୍ତୁ ସାଙ୍ଗମାନେ ଆମ ଭାଇ ଆଉ ଦିଦିକି ଦେଖନ୍ତୁ ଆସିଲେ ମିଷ୍ଟି ଦିଦି ହାଏ ପାଣି ଅଛି ଆଣିକି ଗୋଡ଼ ଫୋଡ଼ ଧରିକି ଭାଇ ଭାଇ କଣ ବୁଢ଼ୀ ହେଇଗଲା ଖାଇବା ବାବା ମଟନ କାକୁଡ଼ି ସାଲାଡ଼ ଭଜା ଚିଙ୍ଗୁଡ଼ି ରେଡ଼ି ଆଉ କ'ଣ ବଢ଼ିଆ ଚାଲିଛି ଏଠି 2-3 ଜାଗା ବାଡ଼ ଏଥିରୁ ଗୋଟେ ଅଲଗା ପାଇଁ ଦେବ ସେ ଜଗାଇବା ପାଇଁ ତମ ପୁଅ ପାଇଁ ବାଡ଼ିକି ଦେଇ ଏ 2-3 ଜାଗା ବାଡ଼ି ଦେ ଏଇଟା କୋଉଟା ମାନେ ଦେଖନ୍ତୁ ଆମ ଘରକୁ ଗେଷ୍ଟ ଅଛନ୍ତି ଦେଖନ୍ତୁ ବଡ଼ ଗେଷ୍ଟ ସବୁ ଆମର ପାଣି ଅଛି ଆଣିକି ଗୋଡ଼ ଫୋଡ଼ ଧୋଇଦେବା ଆସିଗଲେ ବଡ଼ ଗେଷ୍ଟ ହେଲାଣି ମଟନ ହେଲାଣି କ'ଣ କରୁଛ ମଟନ ବସିଛି ଏଠି ସାଙ୍ଗମାନେ ଦେଖନ୍ତୁ ମଟନ ଆମର ରେଡ଼ି ଖୁସି ପୁରା ଆଉ କାକୁଡ଼ି ଏଠି ସାଲାଡ଼ ହେଉଛି ଆମର ପୁରା ବାସ ପୁରା ଭଙ୍ଗ କରୁଛି ଆଉ ଧନିଆ ପତ୍ର ଟିକେ ଆହୁରି ପୁରା ଟେଷ୍ଟ ଉଡ଼ିବ ପୁରା ଆଜି ଆଉ ଫାଇନାଲ ଆମର ଦେଖ ଖାଇବା ରେଡ଼ି ହେଇଗଲା ସବୁ ଫାଇନାଲ ଖାଇବା ଆମର ଦେଖନ୍ତୁ ରେଡ଼ି ହେଇଗଲା ମଟନ କାକୁଡ଼ି ସାଲାଡ଼ ରେଡ଼ି ହେଇଗଲା ଆସିଗଲା ଆମର ଖାଇବା ଫାଇନାଲ ଖାଇବା ଆମର ଦେଖ ଆସିଗଲା ସାଙ୍ଗମାନେ ଷ୍ଟାର୍ଟ କର ଟେଷ୍ଟ କରି ଦେଖ କେମିତି ଲାଗୁଛି ଆଉ ଗୋଟେ ବଡ଼ ଲୋକ ଖାଉଛି ଦେଖ କେମିତି ଲାଗୁଛି ଟେଷ୍ଟ ହେଇନି ଭାଇ କେମିତି ହେଇଛି ଖାଇଲା ଟିକେ ଟେଷ୍ଟି ନା ବାସୁରୁ ବୋଧେ ଜାଣିଦେଲ ଦିଦି ଆଉ ଭାଇ ଆସି ପହଞ୍ଚିଗଲେଣି ଆସି ଦେଖିବ ଖାଇବାକୁ ଦେଇ ସାରିଛି ଆପଣମାନଙ୍କୁ ଦେଖେଇବି ଆପଣମାନେ ଦେଖିବେ ଦିଦି ଭାଇ ଖାଉଛନ୍ତି ଇଏ ଆମ ଏଲିନା ଭାଇ ଦିଦି ଇଏ ଆମର ଦିଅରମଣି ଇଏ କୁକୁ ବାବା କୁକୁ ଖାଉଛନ୍ତି ଆଉ 2 ଜଣ ଏଠି ଖେଳୁଛନ୍ତି ସେ ଖାଇବା ନାହିଁ ମିଷ୍ଟି ଖାଇବନି କି ଇଏ ଜଣେ ଆମ ଛୁଆକୁ ଜଣେ ହେଲା ତା ଭାଇକି ଜଗିବା ପାଇଁ ରେଡି ତାର ଖାଇବା ପିଇବା କିଛି ଦରକାର ନାହିଁ ବାଡ଼ିକି ଥୋଇ ଦେଇ ହଁ हेलो गाइस वेलकम टू आवर चैनल प्रतिभा में तो एटा हम घर फिस्ट हो ଦେଇ ଆସିଲେ ନେଇ ଯା ରାକେଶ ଭାଇ ଆଇଲା ବା ନାଇଁ ରାକେଶ ଭାଇ ଆଇଲା ଗଲାଇ ଅଫିସ ତ आसे बाबा जाइना ଭାଇ କେମିତି ଲାଗୁଛି ଅଫିସ ଯାଇଥିଲା କାଲି ବା ତୁ କାଢି ଦो କାହିଁ ଭାଇ କେମିତି ଲାଗୁଛି ଆଉ मामा करो ऑटो आस्ता ଅଟୋ ଦିଅ ମୋ ସାରି ବାଡ଼ି ଦେଇଛି ଅଟୋ ଚୁନା ଘରେ बाबा जानते ଚକୁଳି ଆଉ ଥରେ କରିବା ଚକୁଳି ପିଠା ଚିକେନ ତାଙ୍କର ମାମାଙ୍କର କାଲି ଛାତି ଖାଇବେ ଗାଁ ଥରେ ଆଇଲି ଯା ଭାଇ କହି ମଜା କଥା ମତେ ବଢିଆ ଲାଗେ ସେଇଥିପାଇଁ କହିଲି ଦିଦି ଆସ ତେବେ ହବନି ନହେଲେ ତେମେ ନ ଆଇଲେ ମଜା ଆଉ ଗୋଟେ ଭାଇ ମିସ୍ ରହିଗଲେ ଆଉ ନା ଆଉ ଗୋଟେ ଭାଇ ହେଇଥିଲେ ଆଉ ଟିକେ ହସ ଉଠିଥାନ୍ତା ଆଉ ଆଉ ଜୁଆଇ ପୁଅ ଆଉ ଗୋଟେ ଜୁଆଇ ପୁଅ ହେଇଥିଲେ ଭଲ ଲାଗିଥାନ୍ତା ଆଉ ତାଙ୍କର ମିଷ୍ଟର ରାକେଶ ପୁଣିଆ ପିଇଲ ଝିଅ ତମର ପସନ୍ଦ ହେଲା ରେଡି କୋଉଦିନ ହବ କୁହ ବାହାଘର କୋଉଦିନ ଝିଅ ପସନ୍ଦ ହେଲା କୁହ କୋଉଦିନ ଯୋଉଦିନ